ଋଷି ଦୁର୍ବାସା ଆପଣଙ୍କୁ ଅଭିଶାପ ଦେଉଛି। ଆପଣଙ୍କ ସମସ୍ତଙ୍କର ଜୀବନରେ ଲକ୍ଷ୍ମୀଙ୍କର କୌଣସି ସ୍ଥାନ ରହିବ ନାହିଁ। ଦୁର୍ବାସାଙ୍କ ଅଭିଶାପରେ ଶ୍ରୀହୀନ ହେଲା ଦେବଲୋକ। ମାତା ଲକ୍ଷ୍ମୀ ହେଲେ ସମୁଦ୍ରରେ ସମାଗମ। ମା ଲକ୍ଷ୍ମୀଙ୍କ ସନ୍ଧାନରେ ନାରାୟଣ ହେଲେ ଅସ୍ଥିର। ମୋର ପ୍ରିୟ ଲକ୍ଷ୍ମୀ କେଉଁଠି? ଯଦି ଏହି କ୍ଷଣି ସେ ମୋ ସମ୍ମୁଖରେ ଉପସ୍ଥିତ ନ ହୁଅନ୍ତି, ତେବେ ମୁଁ ଏହି ସମୁଦ୍ରକୁ ଜଳହୀନ କରିଦେବି। ଜଗତ କଲ୍ୟାଣ ନିମନ୍ତେ ଦୈତ୍ୟ ଓ ଦେବତା କଲେ ସମୁଦ୍ର ମନ୍ଥନ। ଆବିର୍ଭୂତ ହେଲେ କଲ୍ୟାଣମୟୀ ମା ଲକ୍ଷ୍ମୀ। ଦକ୍ଷ କଲେ ମହାଦେବଙ୍କୁ ଅପମାନ। ଏ କ'ଣ କରୁଛ ତୁମେ? ମୋ ଜାମାତା ମୋର ପାଦ ସ୍ପର୍ଶ କରିବାର ପ୍ରତୀକ୍ଷା। ଲକ୍ଷ୍ମୀ ନାରାୟଣଙ୍କ ଉପସ୍ଥିତିରେ ହେଲା ଶିବ ପାର୍ବତୀଙ୍କ ଶୁଭ ବିବାହ। ତ୍ରିଶକ୍ତି ସୋମବାରରୁ ଶନିବାର ଅପରାହ୍ନ 5:00 ରେ ଷ୍ଟାର କିରଣରେ।